ଅବାଧ ଗୋରୁଚାଲାଣ କାଗଜ କଲମରେ ରହିଯାଇଛି ଆଇନ। ନବରଙ୍ଗପୁର ଜିଲ୍ଲାରୁ ରାଜ୍ୟ ବାହାରକୁ ଗୋରୁଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବ୍ୟବସାୟୀମାନେ ବିଭିନ୍ନ ହାଟରୁ ଗୋରୁ କିଣି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଛନ୍ତି। ପ୍ରଶାସନ ସମ୍ମୁଖରେ ପ୍ରତିଦିନ ଏପରି ଗୋଚାଲାଣ ଚାଲିଥିଲେ ମଧ୍ୟ ଅଙ୍କୁଶ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନାହିଁ। ପରିଣାମ ସ୍ୱରୂପ ଗତ 5 ବର୍ଷ ମଧ୍ୟରେ ଜିଲ୍ଲାରେ ପ୍ରାୟ 70% ଗାଈ ଗୋରୁଙ୍କ ସଂଖ୍ୟା କମିଥିବା ଏକ ବେସରକାରୀ ସଂସ୍ଥାର ସର୍ଭେ ରିପୋର୍ଟରୁ ଜଣାଯାଇଛି। ଜିଲ୍ଲାର ରାଇଘର ବ୍ଲକରେ ଗୋଚାଲାଣ ଅଧିକ ମାତ୍ରାରେ ହେଉଥିବା ନେଇ ବିଭିନ୍ନ ମହଲରେ ଅଭିଯୋଗ ପରେ ଉମରକୋଟ ପୁଲିସ ପ୍ରଶାସନ ପକ୍ଷରୁ ଗାଡ଼ି ଜବତ କରାଯାଇଥିଲା। ଏହାପରେ କିଛିଦିନ ହେବ ଗୋଚାଲାଣ ହ୍ରାସ ପାଇବା ସହ ଗୋଟିଏ ପ୍ରକାର ଅଙ୍କୁଶ ଲାଗିଥିଲା। ବର୍ତ୍ତମାନ ପୁଣି ଥରେ ବିଭିନ୍ନ ଉପାୟ ଅବଲମ୍ବନ କରି ଗୋଚାଲାଣ କରାଯାଉଛି। ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ସବିଶେଷ ଖବରରୁ ପ୍ରକାଶ ଯେ ରବିବାର ଦିନ ରାଇଘର ସଦର ମହକୁମାଠାରେ ବସୁଥିବା ହାଟରୁ କିଛି ନିର୍ଦ୍ଦିଷ୍ଟ ଦଲାଲ ଗାଈଗୋରୁକୁ କିଣିବା ପରେ ଓଡ଼ିଶା ସୀମାପାର କରାଇ ଆନ୍ଧ୍ରକୁ ଗାଡ଼ି ଯୋଗେ ଚାଲାଣ କରାଯାଇଥାଏ। ଗାଈଗୋରୁଗୁଡ଼ିକୁ ବିଶାଖପାଟନା, ବିଜୟନଗରମ, ହାଇଦ୍ରାବାଦ ଆଦି ସ୍ଥାନରେ କଂସାରୀଖାନାକୁ ନେଇ ହତ୍ୟା କରାଯିବା ସହ ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ବିଶାଖପାଟନାରୁ ବନ୍ଦର ଯୋଗେ ଏହି ଗୋମାଂସ ବାହାର ଦେଶକୁ ମଧ୍ୟ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। 1974 ଗୋରୁ ଚାଲାଣ ନିଷେଧ ରହିଥିଲେ ହେଁ ଉକ୍ତ ନିୟମଟି କେବଳ କାଗଜ କଲମରେ ରହିଯାଇଛି। ଏହାସହ ଗୋରୁ ଚାଲାଣକାରୀମାନେ ମଧ୍ୟ କିଛି ରୁଗ୍ଣ ଓ ରୋଗରେ ଆକ୍ରାନ୍ତ ଗାଈଗୋରୁକୁ ରାସ୍ତା ଉପରେ ହିଁ ଛାଡ଼ି ପଳାଇଯାଉଛନ୍ତି। ଏହାଦ୍ୱାରା ପରିବେଶ ଦୂଷିତ ହେଉଛି। ସୂଚନା ଥାଉ ଯେ ରାଇଘର ବ୍ଲକରେ ଏଭଳି ଗୋଚାଲାଣ ବୃଦ୍ଧିକୁ ନେଇ ବିଭିନ୍ନ ସଂଗଠନର ସଦସ୍ୟ ଏକତ୍ରିତ ହୋଇ ଗୋଚାଲାଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଜିଲ୍ଲାରେ ଗୋଚାଲାଣ ବଢ଼ି ଚାଲିଛି। ଗୋଟିଏ ଗୋଟିଏ ଟ୍ରକ୍ରେ 60-70 ଗୋରୁକୁ ଦୈନିକ ନିଆଯାଉଛି। ଏଥିସହ ହଜାର ହଜାର ଗୋବଂଶକୁ ଛତିଶଗଡ଼ରୁ ଆମ ଅଞ୍ଚଳ ଦେଇ 500 କିମି ବିନା ଖାଦ୍ୟରେ ପିଟି ପିଟି ନେଉଛନ୍ତି। ଗୋମାତାକୁ ନିର୍ଯାତନା ଦେଇ ହତ୍ୟା କରାଯାଇ ବିକ୍ରି କରାଯାଉଛି। ଗୋଚାଲାଣକୁ ଯେପରି ରୋକାଯାଇପାରିବ ସେଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭିନ୍ନ ସଂଗଠନ ସଦସ୍ୟ ଏକତ୍ରିତ ହୋଇ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଥିଲେ। ବିଭିନ୍ନ ସଂଗଠନର ଗୋଚାଲାଣ ବିରୋଧୀ ସ୍ୱର ପ୍ରକାଶ ପାଇବା ପରେ ରାଇଘର ତତ୍କାଳୀନ ଥାନା ଅଧିକାରୀ ଗୋପୀନାଥ ସିରାଙ୍କ ନେତୃତ୍ୱରେ ପ୍ରଥମ ଥର 33 ଗାଈ ଆନ୍ଧ୍ରକୁ ଚାଲାଣ ବେଳେ ସର୍ଗୁଲି ମୁଖ୍ୟ ରାସ୍ତା ନିକଟରେ ଟ୍ରକ୍ ସହ ଜବତ କରାଯାଇଥିଲା। ଏହି ଘଟଣା ପରଠାରୁ ଗୋଚାଲାଣ ଗୋଟିଏ ପ୍ରକାର ଠପ୍ ହୋଇପଡ଼ିଥିଲା। ଏହାର କିଛିଦିନ ପରେ ପୁଣି ଆରମ୍ଭ ହେଲା। ଦୀର୍ଘ ବର୍ଷ ପରେ ଉମରକୋଟ ପୁଲିସ ପ୍ରଶାସନ ପୁଣି ଥରେ ଚଢ଼ାଉ କରିବା ପରେ ଗୋଚାଲାଣ ବନ୍ଦ ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଯାଇଛି ଗୋଚାଲାଣ। ବର୍ତ୍ତମାନ ରାଇଘର ମୁଖ୍ୟ ରାସ୍ତା ଦେଇ ଚଳେ ଚଳେ ଓ ଆଉ କିଛି ଟ୍ରକ୍ ଗୋଚାଲାଣ କରାଯାଉଛି। ପ୍ରଶାସନ ସବୁ ଦେଖି ଚୁପ୍ ହୋଇପଡ଼ିଛି। କୌଣସି କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ଗୋଚାଲାଣକାରୀକୁ ସୁରକ୍ଷା ଦେବା ଭଳି ମନେ ହେଉଛି। ଏନେଇ ବର୍ତ୍ତମାନ ବିଭିନ୍ନ ସଂଗଠନ ପୁଣି ଏକତ୍ରିତ ହେବା ଆବଶ୍ୟକ ରହିଛି। ଆଜି ଗୋବଂଶ ବିପଦରେ ପଡ଼ି ଲୋପ ହେବାକୁ ଗଲାଣି। ଯଦି କେହି କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ତେବେ ସେ ପ୍ରଥମେ ଗୋରକ୍ଷା, ଗୋସେବା, ଗୋପୂଜାରୁ ଆରମ୍ଭ କରିବା ଉଚିତ। ସହାୟ ଯଜ୍ଞ କରିବାଠାରୁ ବଡ଼ ପୁଣ୍ୟ ମିଳିପାରିବ ଯଦି ଗୋଟିଏ ଗାଈକୁ କଂସେଇ ହାତରୁ ତାର ଜୀବନ ରକ୍ଷା କରିପାରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ସହ ସ୍ଥାନୀୟ ପୁଲିସ ପ୍ରଶାସନ, ଲୋକପ୍ରତିନିଧି, ବିଭିନ୍ନ ସଂଗଠନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗୋଚାଲାଣକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ ରହିଛି। ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।